ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେହେତୁ ସଣ୍ଡେ ଥିଲା, ତ ଉଠିଲା ବେଳେ ଟିକେ ଲେଟ୍ ହେଇଯାଇଥିଲା। ତ ଉଠିଲା ବେଳେ ଦେଖିଲି ବହୁତ ଜୋରେ ବର୍ଷା ହେଉଥିଲା। ତ ଭେଜିଟେବୁଲ୍ ପାଇଁ ବୋଲି ମୁଁ ଆଉ ନ ଯାଇକି ମୋ ହଜବେଣ୍ଡକୁ ପଠାଇ ଦେଇଥିଲି। ସିଏ ଭେଜିଟେବୁଲ୍ ତ ଆଣିଲେ, ଗ୍ରୀନ୍ ପିସ୍ ଆଣିଲେ, ଯେଉଁଟାକି ମୋତେ ଟିକେ ଇଣ୍ଟରେଷ୍ଟ ନୁହଁ। ଗ୍ରୀନ୍ ପିସ୍ ମୁଁ ଏତେ ପ୍ରିଫର୍ କରେନି ଖାଇବା ପାଇଁ ବୋଲି। ତାପରେ ଯାଇ ଦେଖିଲି, ସବୁ ରଖାରଖି ସରିଲା ପରେ ଯାଇ ଦେଖିଲି କପଡ଼ା ଗୁଡ଼ା ସବୁ ବେଡ଼୍ ଉପରେ ପଡ଼ିଥିଲା। ତ ସେଇଠୁ ସବୁ ଫୋଲ୍ଡ ଫାଲ୍ଡ କଲା ପରେ ମୋ ନଣଦ ପଇସା ପଠାଇଥିଲେ ରାକ୍ଷୀ ପୂର୍ଣ୍ଣମୀ ପାଇଁ, ରାକ୍ଷୀ ଆଣିକି ଭାଇଙ୍କୁ ବାନ୍ଧିଦେବ ବୋଲି। ତ ଦୁଇଟା ରାକ୍ଷୀ ଆଣିଲୁ, ତା ସାଥିରେ ଗୋଟେ କେକ୍ ଆଉ ଦାନ୍ତିକିଲି ବି ଧରିକି ଆସିଲି, କାହିଁକିନା ଏ କେକ୍ଟା ମୋତେ ଆଉ ତ୍ରିଶାକୁ ବହୁତ ଭଲ ଲାଗେ। ତ ସେତିକି ଭିତରେ ମୋର ଲଞ୍ଚ ବି ରେଡ଼ି ହେଇଯାଇଥିଲା। ଲଞ୍ଚ ବସେଇକି ଏସବୁ କାମ କରିବାକୁ ପଡ଼ୁଥିଲା। ଲଞ୍ଚରେ ଆମର ରାଇସ୍, ସାଲାଡ଼, କଦଳୀ ଭଜା ହେଇଥିଲା। ତାପରେ ଲାଷ୍ଟରେ ହଜବେଣ୍ଡ ଆମ ପାଇଁ ଛାନ୍ସ ବନେଇଦେଲେ। ତ ଆମେ ଦୁଇ ଜଣ ଯାକ ବହୁତ ଖୁସିରେ ଛାନ୍ସ ଟିକେ ପିଇ ଦେଉଛୁ। ପିଇଲା ପରେ ଆମେ ଚେସ୍ କରିକି ତ ପିଇଦେଲୁ। ସୁପର୍ବ ଥିଲା ବୋଲିକି ମୋ ପିଲା ପୁରା ଖୁସି ହେଇଗଲା। ତ ଦୁଇ ଜଣ ଯାକ ବହୁତ ମସ୍ତ ଲାଗିଲା। ତାପରେ ଟିକେ ରେଷ୍ଟ ନେଲା ପରେ ଆମେ ଇଭିନିଂରେ ବାହାରି ପଡ଼ିଲୁ ସଣ୍ଡେ ଆଉଟିଂ ପାଇଁ ବୋଲିକି। ତ ଆଉଟିଂରେ କୁଆଡ଼େ ଯିବୁ, କୁଆଡ଼େ ଯିବୁ, ବର୍ଷାରେ ତ ସେମିତି କିଛି ମାନେ ଡିସାଇଡ଼୍ କରିପାରୁନଥିଲୁ କୁଆଡ଼େ ଆଉଟିଂ ଯିବୁ, କେତେ ମଲ୍ ବୁଲିବୁ ବୋଲି। ତ ହଜବେଣ୍ଡ କହିଲେ, ଗୋଟେ ନୂଆ କ୍ୟାଫେ ଓପେନ୍ ହେଇଛି, ଚାଲ ସେଠି ଯାଇ ଫୁଡ଼୍ ଟ୍ରାଏ କରିବା। ତ ଚାଲିଲୁ, ଆମେ ବାହାରିଲୁ। ଏଇଟା ହେଉଛି ଆମ ନଜାରା, ଆମର ଅନ୍ the we ଯିବାରେ। ସେତିକି ଭିତରେ ଆମେ ପହଞ୍ଚିଗଲୁ କ୍ୟାଫେ ପଦ୍ମିନୀରେ। ତ କ'ଣ କ'ଣ ଫୁଡ଼୍ ଥିଲା ଦେଖିକିରି ମୁଁ ମୋର ଅର୍ଡ଼ର କରିଦେଇଥିଲି ସେଟ୍ ଦୋସା। ସିଏ ମୋ ହଜବେଣ୍ଡ, ସେ ତାଙ୍କର ଦେଖୁଛନ୍ତି ବସିକିନା ସେ କ'ଣ ଅର୍ଡ଼ର କରିବେ। କ୍ୱାଣ୍ଟିଟି ହିସାବରେ, ମାନେ ପଇସାକୁ ଦେଖିଲେ କ୍ୱାଣ୍ଟିଟି ହିସାବରେ ବହୁତ ମସ୍ତ।